ଆସିଲି, ରିଷିର ଟିଫିନ୍ କରି ନେଇ ଆସିଲି। ରିଷି ଆଜି ଉପମା ନେଲା, ଯାଉନୁ ମୁହଁ ଧୋଇକି ଆସିବୁ। ଓ ମୋ ପାଇଁ ନେଇ ଆସିଲି ଚୁଡ଼ା ଚକଟା, ଚୁଡ଼ା ଚକଟିକି ଚୁଡ଼ା ଚକଟିନି ସବୁ ପକେଇକି ନେଇକି ଆସିଛି। ଯାଉଛି ଏଇଟା ମୁଁ ଖାଇବି। ମୁଁ ଉପମା ଖାଇଲି ଜାଣି ଶୁଣିକି, ଉପମା ଟିକେ ତେଲ ରହୁଛି, ପରିବା ପଡ଼ିଛି, ଜମା ତେଲ ନାହିଁ, ତେଲ ଜମା ନାହିଁ। ଗୋଟେ ସେକେଣ୍ଡରେ ଖାଇଦିଏ ମୁଁ ଦେଇ ସବୁ। ମୁଁ ଜାଣି ଶୁଣି ଟିକେ ଚିନି ପକଉଛି, ତୋର ଟିକେ ଭଲ ଲାଗିବ ବୋଲି ପରିବା ସବୁ ପକଉଛି, ଟିକେ ଲଙ୍କା ବି ପକଉଛି, ଟିକେ ଚିନି ପକେଇ ଦେଉଛି, ଅଳ୍ପ ଚିନି, ଟିକେ ଭଲ ଲାଗିବ ବୋଇଲେ। ଆଉ ମୁଁ ମୋ ନେଇ ଆସିଲି ଉପମା, ଏ ଚୁଡ଼ା ଚକଟା। ଆରେ 8:15 ହେଲା, ତୁ ବସି ବସି କ'ଣ କରୁଛୁ? 20 ଅଳସୁଆଟା ସୁଧୁ ତୁ କହିବ ସାର୍, ମୁଁ ଖରାରେ, ଏତେ ଖରାରେ ଗୋଟେ ବେଳେ କିଏ ଖେଳିବ? ଖେଳ ହୁଏ ଗୋଟେ ବେଳେ, କହିବୁ ମୋ ମୁଣ୍ଡ କ'ଣ ହେଉଛି ଗଲା ବେଳକୁ? ଏକଦମ ଖରାରେ କିଏ ଖେଳେ? ଏ ଯୋଉ ଖରା ହଉଛି ନା, ଖରାରେ ଲୁଗାପଟା ଶୁଖିବାକୁ ଗଲା ବେଳକୁ ଜୀବନ ଛାଡ଼ି ଯାଉଛି। ନାଇଁ ସାର୍, ମୁଁ ଗଲା ବେଳକୁ ମୋ ମୁଣ୍ଡ ବହୁତ ଜୋରରେ ପେନ୍ ହଉଛି ହେଲା, ଆସି ଖାଉନୁ ସଉଛୁ ଚୁପିକି। ନାଇଁ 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 ହେଇପାରିବନି, ହଉ ଦେଖେ ଆଉ ଯଦି କହିବୁ ମୋ ମୁଣ୍ଡ କ'ଣ ହେଉଛି ଦେଖିବୁ ସେତିକି। ଆରେ ମ୍ୟାଚ୍ ପୁଣି କେମିତି ଖେଳିବୁ? ନମସ୍କାର, ଗୁଡ୍ ମର୍ଣ୍ଣିଂ, ୱେଲକମ୍ ଟୁ ମାଇ ଚ୍ୟାନେଲ୍। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛି, ମୁଁ ବି ଭଲ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୋର ଶେଷ ଦେଇ ଦେଖନ୍ତୁ। ଦେଖ କେତେ ଗରମ ହେଉଛି, ଆଉ ଚାଲ ଏବେ ଗୋଟେ ମୋର ନୂଆ ଡ୍ରେସ୍ଟେ ଯାଉଛି, ତାକୁ ଭିଜେଇ ଦେବି ପାଣିରେ, ଦେଖିବା ସେଇଟା କେତେ ଟାଇଟ୍ ହେବ ଆଉ କେତେ ଫିଟିଂ କରାଯିବ, ତା ଯାଉଛି ପାଣି ଆଗ ଭିଜେଇଦେବି। ଆଉ ବାକି ଏଠି ରଖିଛି ଯେଉଁ କାଲି ସବୁ ଖୋଲିଥିଲି ଡ୍ରେସ୍ ଫ୍ରେସ୍, ତାକୁ ସବୁ କଟାକଟି କରି ଯାଉଛି ସିଲେଇ କରିବି। ଗୁଗୁ ଆସିବା ଟାଇମ୍ ବି ହେଇଗଲାଣି, 10 ବାଜିଗଲାଣି, ଯାଉ ତାରି ଭିତରେ କିଛିଟା କିଛି କାମ କରିଦେବି। ମାଲ ତ ଖାଇବା ପାଇଁ ଥୋଇଥିଲି, ସେ ଯେଉଁ ଉଡ଼ିକି ପଡ଼ିଗଲାଣି। ହଁ ଚାଲ ଏବେ କାମ ଷ୍ଟାର୍ଟ କରିବା, ଆଉ କାମ ତ ସକାଳୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆଉ କାମ ଷ୍ଟାର୍ଟ କରିବା କ'ଣ? ଯାଉଛି ଗୋଟେ ନ୍ୟୁ ଡ୍ରେସ୍ଟେ ମଗେଇଥିଲି, ସେଇଟା ଧୁଆ ହେଇଗଲା ପରେ ଟିକେ ଫିଟିଂ ଆସିଯିବ, କେତେ ଫିଟିଂ ହେବ ଆଉ ଟିକେ ଫିଟିଂ ହେବ। ଏ ଗୁଗୁ ସବୁବେଳେ, ହେ ଭଗବାନ ପ୍ରଭୁ ସାଇ ବାବା। ଚାଲ ଡ୍ରେସ୍ଟା ଡ୍ରେସ୍ଟା କୁର୍ତ୍ତି ପ୍ୟାଣ୍ଟ ଦୁପାଟା ଦେଖିବା ହେଲା, କୁର୍ତ୍ତି ଏଇଟା ତା ପ୍ୟାଣ୍ଟ, ଆଉ ଇଏ ହେଲା ତା ଦୁପାଟା। ଦୁପାଟାଟା ତ ଭିଜା ହେବନି, ପ୍ୟାଣ୍ଟ ସେ ପ୍ୟାଣ୍ଟ ଆଉ ଡ୍ରେସ୍ଟା ଟିକେ ଭିଜେଇ ଦେବା, ଆଉ ଭିଜେଇ ଦେଇକି ଆସିବି। ତାପରେ ଦେଖିବା ପ୍ୟାଣ୍ଟ ଗୁଗୁ ଆସ ତଳକୁ ଆସ, ଯାଇବା ଖାଇବା। ରୋଷେଇ ଆକ୍ଚୁଆଲି ସାରିଦେଇଛୁ, ସାରିଦେଇକି ଆସିଲି ଆକୁ ଟିକେ ରୁମ୍ରେ ରଖିଲେ ଦାଦା ଯାଉଛନ୍ତି ହସ୍ପିଟାଲ, ଜିଦି କରିବ ମୁଁ ଯିବି। ଆକ୍ଚୁଆଲି ଖରା ହେଉଛି କେତେ ଜୋରରେ, ଆଉ କୁକୁର ଜିଦି କରିବ ମାନେ, ତାକୁ ରୁମ୍ ଭିତରେ ଆଣିକି ରଖିଦେଇଛି। ଚାଲ ଏବେ ସମସ୍ତେ ଖାଇଲଣି, ଖାଲି ଆମେ ଅଛୁ ଖାଇବା ପାଇଁ, ଖୁଡ଼ି ହେରିକା ସବୁ ଖାଇଦେଇଛନ୍ତି, ବୋଉଙ୍କର ମୋର ଖାଇନୁ। ଆ ବାବା ତଳକୁ ଯିବା ଆସ, ସେ ସେଇଟା ନେଇକି ଆସ, ସେ ତାଟିଆଟା ନେଇକି ଆସେ, ଚାଲ ଖାଇବୁ।
ବୁଲି ଯା ବୁଲି ଯା ଆସ ସିଲେଇ କରିବାକୁ ଏଠି ଥୋଇଛି ସିଲେଇ ହେଇନି ସିଲେଇ ହବ ଗରମ ବି ବହୁତ ହେଉଛି ଚାଲ ମୋ ଫୋନ୍ ଯଦି ଫୋପାଡ଼ିବୁ ତ ତଣ୍ଟି ମୋଡ଼ିବି ଚାଲ କି ଖରା ହେଉଛି ଚାଲ ଓ ଆମ ପରେ ପଡ଼ିଛନ୍ତି ଅନ୍ଧାର କରିକି ଆସ ଖାଇବା ଆସ ଖାଇବା ଆମର ଆଜି ଭାତ ଡାଲି ଏଇଟା ପକୋଡ଼ି ତରକାରୀ ଏଇଟା ଭେଣ୍ଡି ଆଳୁ ଭଜା ଏ ଲାଇଟ୍ରେ ଟିକେ କ୍ଲିଅର୍ ଦେଖନ୍ତୁ ଏଇଟା ହେଲା ପୋଇ ଛୁଞ୍ଚଡ଼ା ଆଉ ଏପଟେ ଆମ୍ବ ଥୁଆ ହେଇଛି ବୋଉ ଏପଟେ ଖଟା ବାହାର କରୁଛନ୍ତି ଟିଫିନ୍ରୁ ଆମ୍ବ ଖଟା ଥିଲା ଫ୍ରିଜ୍ରେ କମ୍ପ୍ଲିଟ୍ ଏତେ ଜୋର ଟିଭି ଭଲ୍ୟୁମ୍ ଦେଉଛନ୍ତି ଶୁଭା ହେବ ଏଇଟା ହେଲା ତରକାରୀ ଆଉ ଏଇଟା ହେଲା ରୁଟି କମ୍ପ୍ଲିଟ୍ ଛୁଆଙ୍କ ପାଇଁ ରୁଟି ପଡ଼ିଗଲା ଡାଲି ହଁ ଚାଲ ହେଲେ ଏବେ ଗୋଗୋକୁ ପାଠ ପଢ଼େଇବି ଆଉ କେଉଁଠି ବସିଛନ୍ତି ଆଉ ତମେ କ'ଣ କରୁଛ ଖେଳୁଛ ଆଉ ପାଠ ନାହିଁ ହଉ ଆସ ବ୍ୟାଗ୍ ନେଇକି ଷ୍ଟାଣ୍ଡ ନେଇକି ଉପରକୁ ଆସ ଆଉ କୋଉ ରିଷି ପାଇଁ ଆସିଗଲା ଏତେ ସାରା କପି ଏଗୁଡ଼ା ସବୁ ଟିଉସନ୍ ପାଇଁ କପି ଗୁଗୁର ଏତକ ରିଷିର ବାସ ଦୁଇଟା ଗୁଗୁର ଗୋଟେ ଲେଖା କପି 15 ଦିନ ଯାଉଛି ବସ ପାଠ ପଢ଼ିବୁ ଫାଟିଲା ଗୁଗୁ ମାନେ ଗରମ ହେଉଛି ଆଉ ରୋଷେଇ କରିକି ଆସିଲା ପରେ ଯେଉଁ ଚିଡ଼ଚିଡ଼ ଲାଗୁଛି ତାପରେ ଇଏ ଇଏ ଯେଉଁ ଆଙ୍କୁ କହିଲେ 50 ଥର ଗୋଟେ କଥାକୁ 108 ଥର ଶୁଣୁଛନ୍ତି ଥରେ କେବେ ଶୁଣୁନାହାନ୍ତି ଆଉ ମାଡ଼ ଭଲକି ବାଜିଗଲେ ସେ ଦୌଡ଼ିକି ଯିବୁ ନେଇକି ଆସିବୁ ବ୍ୟାଗ୍ କହିଲି ବ୍ୟାଗ୍ ନେଇକି ଆସେ ଶୁଣୁନୁ ସେ ବେଡ଼ସିଟ୍କି କ'ଣ ପୁରା ବେଡ଼ସିଟ୍କି ରିଷି ବେଡ଼ସିଟ୍ କ'ଣ କରିଛି କହିବା କାମୁଡ଼ିକି ଚିରି ଦେଇଛି କାମୁଡ଼ିକି ଫାଡ଼ କରିଦେଇଛି ଏ ବେଡ଼ସିଟ୍ ଯାକ ରିଷିର ହେଉଛି ଶୋଇବ ଆଉ କାମୁଡ଼ି କାମୁଡ଼ିକି ଏଇଠି ତାକୁ ଫାଡ଼ କରିଦେଇଛି ସବୁ ଆଉ ଆକୁ ଫାଡ଼ି ଦେଇଛି ଏ ବେଡ଼ସିଟ୍ ମୁଁ ସେ ବେଡ଼ସିଟ୍ ପୁରା ଫାଡ଼ କରିଦେଇଛି ପୁରା ଚିରି ଦେଇଛି ହଁ ମୁଁ ତାକୁ କାଲି ବେଡ଼ସିଟ୍ ଚିରି ଦେଇଛନ୍ତି ମୁଁ ତାକୁ ଭିତରେ ଭାଙ୍ଗି ଭୁଙ୍ଗିକି ଥୋଇଦେଲି ମୁଁ କାଲି ଚିରିଗଲାନି ତାକୁ ଥୋଇଦେବା ଏଇଟା ଇଏ କରିଦେବା ଆଉ ଗୋଟେ ଭଲ ସେ ଫେର ସେ ବେଡ଼ସିଟ୍ ଗୋଟେ କିଣିକି ଆସିଛି ମୋ ବେଡ଼ସିଟ୍ ମୋତେ ଚାଲ ଷ୍ଟାଣ୍ଡ ଆଣେ ବସ ପାଠ ଷ୍ଟାଣ୍ଡ ଆଣେ ଆଣେ ଆଉ ଚାଲିବାକୁ ଟିକେ ପାଠ ପଢ଼ିବି ଆର ଖାତା ସ୍କୁଲର କପି ଅଲଗା ସେଇଠି ଅଛି ବା ହାତରେ ଧରିକି ଆଣିବ କେମିତି ଆଣିବୁ କ'ଣ ଭାଇ ଭାଇକି ଶୁଣି କ'ଣ କରୁଛୁ ସେ କରୁଥିବେ ଆଉ କପି ଆସିଥିଲା ମାନେ 2-3 ଥର ହେଲାଣି କପି ଆସୁଛି କପି ଅଛି ଯେ ସେ ହେଉଛି ସ୍କୋୟାର ସାଇଜ୍ ତାପରେ ଟିଉସନ୍ ତାପରେ କହିଲି ଏକାଥରେ ନେଇ ଆସିଲେ ଟିକେ କମ୍ ପଡ଼େ କେତେ ଟଙ୍କା ପଡ଼ୁଛି ମୁଁ ଜାଣିନି ଇଏ ଆଣୁଛନ୍ତି ଆଉ କିନ୍ତୁ ଗୋଟି ଗୋଟିକି ଆଣିଲେ ଅଧିକ ପଇସା ପଡ଼େ ବାବୁ ଚାଲ ଆପଣ